ନମସ୍କାର, ମୁଁ ଡକ୍ଟର ସ୍ମାରକୀ ମହାନ୍ତି, ସମ୍ ହସ୍ପିଟାଲରେ କମ୍ୟୁନିଟି ମେଡ଼ିସିନ ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି। ଆପଣମାନେ ଚାରିଆଡ଼େ ଏବେ ଡେଙ୍ଗୁ ଜ୍ୱର ବିଷୟରେ ବହୁତ କିଛି ଶୁଣିବାକୁ ପାଉଥିବେ। ସେଇ ଡେଙ୍ଗୁ ଜ୍ୱର ସେଟା କେମିତି ହୁଏ ବା ତାର ଲକ୍ଷଣ କ'ଣ, ସେଇ ବିଷୟରେ ଆଲୋଚନା କରିବା ପାଇଁ ମୁଁ ଆଜି ଆପଣଙ୍କ ସାମ୍ନାରେ ଅଛି। ଜ୍ୱର ଶୁଣିଲା ମାନେ ବା କାହାକୁ ଜ୍ୱର ହେଲା ମାନେ ସମସ୍ତେ ଭୟଭୀତ ହେଇଯାଉଛନ୍ତି। କାହିଁକି? କରୋନା ହେଇଗଲା କି? କିନ୍ତୁ ଜ୍ୱରର ତ ଗୋଟିଏ କାରଣ କରୋନା ନୁହେଁ ନା। ଜ୍ୱର ତ କେତେ କାରଣରୁ ହେଇପାରେ ବା କେତେ ରୋଗରେ ହେଇପାରେ, ଯେମିତିକି ଡେଙ୍ଗୁ, ଚିକୁନଗୁନିଆ, ମ୍ୟାଲେରିଆ, ଟାଇଫଏଡ୍, ଏଇସବୁ ରୋଗରେ ବି ଜ୍ୱର ହେଇଥାଏ। କିନ୍ତୁ ଆମେ ଜାଣିବା କେମିତି ଯେ କୋଉ ଜ୍ୱର କୋଉ ରୋଗ ପାଇଁ ହେଉଛି? ତାହାର ଲକ୍ଷଣ ସବୁ ଅଲଗା। କିନ୍ତୁ ଏବେ ଆମ ଏଇ ସମୟରେ ଆମ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ସେଇଟା ଚିନ୍ତାଜନକ ବିଷୟ ଉଭୟ ସରକାରଙ୍କ ପାଇଁ ଆଉ ଆମ ଡାକ୍ତରମାନଙ୍କ ପାଇଁ। କାହିଁକି ବଢ଼ୁଛି ଡେଙ୍ଗୁ ରୋଗୀ? କାହିଁକି ବଢ଼ୁଛି ଡେଙ୍ଗୁ ରୋଗୀଙ୍କର ସଂଖ୍ୟା? ତେଣୁ ଆସନ୍ତୁ ଆଜି ଜାଣିବା ଏହି ଡେଙ୍ଗୁ ରୋଗ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ। ତାମାନେ ଡେଙ୍ଗୁ କାହିଁକି ହୁଏ, କାହା ଯୋଗୁଁ ହୁଏ, ଡେଙ୍ଗୁ ରୋଗର ଲକ୍ଷଣ କ'ଣ ବା ଆମେ ଡେଙ୍ଗୁ ରୋଗକୁ କେମିତି ପ୍ରତିଷେଧକ ବ୍ୟବସ୍ଥା କରିପାରିବା ବା ଡେଙ୍ଗୁ ରୋଗକୁ ନିଜକୁ ନ ହେବାକୁ କେମିତି ନିଜକୁ ବଞ୍ଚେଇ ପାରିବା। ଡେଙ୍ଗୁ ରୋଗ ଗୋଟେ ଭୂତାଣୁ ଜନିତ ରୋଗ। ଭୂତାଣୁ ମାନେ ଯାହାକୁ ଆମେ ଭାଇରସ କହୁ। ଏହି ଡେଙ୍ଗୁ ରୋଗ ଏଡିସ୍ ମଶା ଦ୍ୱାରା ବ୍ୟାପିଥାଏ। ମାନେ ଗୋଟେ ଡେଙ୍ଗୁ ରୋଗୀ ଠାରୁ ଗୋଟେ ଭଲ ଲୋକକୁ ରୋଗଟି ଏଡିସ୍ ମଶା ଦ୍ୱାରା ସଂକ୍ରମଣ ହୋଇଥାଏ। ଏଇ ଏଡିସ୍ ମଶାଟି ଦିନବେଳା ପ୍ରାୟତଃ ସକାଳେ ଆଉ ସନ୍ଧ୍ୟାବେଳେ ହିଁ ମଣିଷକୁ କାମୁଡ଼ନ୍ତି। ଆପଣଙ୍କର ଘର ଭିତରେ ବା ଘର ଚାରିକଡ଼େ ଯାହା ବି ପରିତ୍ୟକ୍ତ ବା ଆବର୍ଜନା ଜିନିଷ ଅଛି, ଯେମିତିକି ଘର ଭିତରେ ପାଣି ରଖିବା ପାତ୍ର ହେଲା ବା ଫୁଲ କୁଣ୍ଡ ହେଲା ବା ଆପଣଙ୍କର ରୁମ୍ରେ ଯେଉଁ କୁଲର ସବୁ ଅଛି, ଉପରେ ଟାଙ୍କି ଅଛି, ସେଇ ସବୁ ଜାଗାରେ ଯେଉଁ ଭଲ ପାଣି ବା ପରିଷ୍କାର ପାଣି ଜମେ, ଘର ଚାରିକଡ଼େ ଯେତିକି ପରିତ୍ୟକ୍ତ ଆବର୍ଜନା, ନଡ଼ିଆ ସଡ଼େଇ, ପ୍ଲାଷ୍ଟିକ କପ୍, ପଲିଥିନ୍, ଟାୟାର, ଏଇସବୁରେ ବି ଏଡିସ୍ ମଶା ନିଜର ବଂଶ ବିସ୍ତାର କରିଥାଏ। ବଂଶ ବିସ୍ତାର କରିବା ପାଇଁ ବା ଅଣ୍ଡାରୁ ପୂର୍ଣ୍ଣାଙ୍ଗ ମଶା ହେବା ପାଇଁ 7ରୁ 10 ଦିନ ଲାଗେ। ଥରେ ଆପଣଙ୍କ ଦେହକୁ ଡେଙ୍ଗୁର ଭୂତାଣୁଟି ପଶିଗଲା ପରେ 8ରୁ 10 ଦିନ ଲାଗେ ଭୂତାଣୁଟିକି ନିଜ ବଂଶ ବୃଦ୍ଧି କରିବାରେ। ଏବେ ତ ଜାଣିଲେ ଭୂତାଣୁଟି ଆପଣଙ୍କ ଦେହକୁ ଗଲା, ତାପରେ ହବ କ'ଣ? କ'ଣ ହବ ଲକ୍ଷଣ? 95% ଲୋକ ଯେଉଁମାନେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଇଥାନ୍ତି, ସେମାନେ ଘରେ ରହିକି ଚିକିତ୍ସାରେ ଭଲ ହେଇଯାଆନ୍ତି। ହେଲେ ବାକି 5% ଲୋକଙ୍କର କ'ଣ ହବ? ବାକି ଯେଉଁ 5% ଲୋକ ରହିଲେ, ସେମାନେ ସିରିୟସ୍ ହେଇଯାଆନ୍ତି ବା ସେମାନଙ୍କ ଦେହରେ କମ୍ପ୍ଲିକେସନ୍ ଦେଖାଯାଏ। ସେଥିପାଇଁ ସେମାନଙ୍କୁ ହସ୍ପିଟାଲ ଯିବାକୁ ପଡ଼େ। ତେଣୁ ଏ ଡେଙ୍ଗୁ ରୋଗର ଲକ୍ଷଣ କ'ଣ? କ'ଣ ହେଲେ ଆମେ ଜାଣିବା ବା ଲୋକ ଜାଣିବେ ଯେ ହଁ, ଆମକୁ ଡେଙ୍ଗୁ ରୋଗ ହେଇଛି? ଲକ୍ଷଣ କ'ଣ ସବୁ ତାର? ପ୍ରଥମେ ଭୀଷଣ ଜ୍ୱର, ବହୁତ ଜୋରରେ ଜ୍ୱର ହୁଏ। ତା ସହିତ ହାଡ଼ ଗଣ୍ଠି ବଥା, ମାଂସପେଶୀ ବଥା ବା ଆପଣଙ୍କୁ ଖାଇବା ଅରୁଚି ଲାଗିବ, ଖାଇଲା ବେଳେ ଅଇ ଉଠେଇବ, ବାନ୍ତି ହବ, ପେଟ ପ୍ରବଳ ବଥା ହୁଏ, ମୁଣ୍ଡ ବିନ୍ଧେ। ଏସବୁ ହେଲା ବିଭିନ୍ନ ଲକ୍ଷଣ ଡେଙ୍ଗୁ ଜ୍ୱରର। କିନ୍ତୁ ବାକି 5% ଲୋକରେ ମୁଁ ଯେମିତି କହିଲି, ସେମାନେ ସିରିୟସ୍ ହେଇଯାଆନ୍ତି। ତ କ'ଣ ହୁଏ? ଆମ ରକ୍ତରେ ପ୍ଲେଟଲେଟ୍ ବୋଲି ଗୋଟିଏ ସେଲ୍ ଅଛି। ସେଇ ପ୍ଲେଟଲେଟ୍ର କାଉଣ୍ଟ ବା ନମ୍ବର ଡେଙ୍ଗୁ ରୋଗରେ କମିଯାଏ। ଯଦି ସେଟା 40,000 ତଳକୁ କମିଗଲା, ତୁରନ୍ତ ହସ୍ପିଟାଲରେ ଆଡମିସନ୍ ହେବାକୁ ପଡ଼େ। 40,000ରୁ କମିଗଲେ ସାଙ୍ଗେ ସାଙ୍ଗେ ଦେହରେ ବ୍ଲିଡ଼ିଂ ହେଇଯାଏ। ମାନେ ଦେହ ଯାକ ନାଲି ନାଲି ଫଳିଯିବ ବା ଆପଣଙ୍କର ଆଖିରୁ, ନାକରୁ, ପାଟିରୁ, କାନରୁ ରକ୍ତ ବାହାରେ, ଯାହାକୁ ଆମେ କହୁ ବ୍ଲିଡ଼ିଂ ହୁଏ। ସେଇ କ୍ଷେତ୍ରରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବାକୁ ପଡ଼େ। ବା ଏଇ ସବୁ ଯେତେ ଲକ୍ଷଣ ମୁଁ କହିଲି, ଏଇ ଭିତରୁ କୌଣସି ଲକ୍ଷଣ ଆପଣଙ୍କ ଦେହରେ ଦେଖାଦେଲେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀ ବା ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। କାରଣ ଯଦି ଏଇ ଲକ୍ଷଣ ଅଛି, ଆପଣ ରକ୍ତ ପରୀକ୍ଷା କଲେ ଜାଣିପାରିବେ ଆପଣ ଡେଙ୍ଗୁ ରୋଗରେ ଆକ୍ରାନ୍ତ କି ନାହିଁ। କାରଣ ଆର ପରୀକ୍ଷା ଅଛି, ଆମେ ଜାଣିପାରିବା। ଏବେ ତ ଆମେ ଜାଣିଲେ ଡେଙ୍ଗୁ ରୋଗର ଲକ୍ଷଣ କ'ଣ, କିନ୍ତୁ ଡେଙ୍ଗୁ ରୋଗ ହବାକୁ ହିଁ ଦେବା କାହିଁକି? ଯୁଗେ ଯୁଗେ ରହିଛି, "Prevention is better than cure." ଯେଉଁ ପ୍ରିଭେନ୍ସନ୍ କଥା ମୁଁ ଏବେ କହିବି, ସେଟା ଆମ ଡିପାର୍ଟମେଣ୍ଟର ମହତ୍ୱପୂର୍ଣ୍ଣ କାମ, ଯୋଉଟାକି କମ୍ୟୁନିଟି ମେଡିସିନ ଡିପାର୍ଟମେଣ୍ଟର ମହତ୍ୱପୂର୍ଣ୍ଣ କାମ। କେମିତି ଆମେ ରୋଗଟାକୁ ରୋକିପାରିବା, ହବାକୁ ହିଁ ଦବା ନାହିଁ। ତେଣୁ କେମିତି ରୋକିବା ଡେଙ୍ଗୁ ରୋଗକୁ? ଏ ଯାଏଁ ଡେଙ୍ଗୁ ରୋଗର କିଛି ବି ପ୍ରତିଷେଧକ ଟୀକା ଆସିନାହିଁ। ବୈଜ୍ଞାନିକମାନେ ଏ ଯାଏଁ କାଢ଼ିପାରି ନାହାନ୍ତି। ତେଣୁ ଆମକୁ ଅନ୍ୟ ଉପାୟ ଦେଖିବାର ଅଛି ଡେଙ୍ଗୁ ରୋଗକୁ ପ୍ରତିକାର କରିବା ପାଇଁ। ପ୍ରଥମ, ଆପଣଙ୍କ ଘର ଭିତରେ ହଉ ବା ଘର ଚାରିକଡ଼େ ହଉ, ଯୋଉଠି ବି ପାଣି ଜମୁଛି ସେ ସବୁକୁ ସଫା କରନ୍ତୁ ବା ଘର ଭିତରେ ଯଦି କୋଉ ଜାଗାରେ ପାଣି ରଖୁଛନ୍ତି, ତାକୁ 7ରୁ 10 ଦିନ ଭିତରେ ସଫା କରିକି ସେ ପାଣି ବଦଳେଇ ଦିଅନ୍ତୁ, ଯେମିତିକି ସେ ଜାଗାରେ ଡେଙ୍ଗୁ ମଶା ତାର ବଂଶ ବିସ୍ତାର କରିବ ନାହିଁ। ଦ୍ୱିତୀୟ କ'ଣ? ନିୟମିତ ମଶାରୀ ବ୍ୟବହାର କରନ୍ତୁ। ଆପଣ ଯଦି ସକାଳେ ବା ସନ୍ଧ୍ୟାରେ ୱାକ୍ ପାଇଁ ଯାଉଛନ୍ତି, ମସ୍କିଟୋ ରିପେଲାଣ୍ଟ, ଯୋଉଟାକି ଦେହ ଯାକ ଲଗେଇ ଦେଲେ ମଶା ଆପଣଙ୍କୁ କାମୁଡ଼ିବନି। ବିଭିନ୍ନ କମ୍ପାନୀର ମସ୍କିଟୋ ରିପେଲାଣ୍ଟ ମାର୍କେଟରେ ମିଳୁଛି, ଆପଣ କୋଉଟା ବି ୟୁଜ୍ କରିପାରିବେ। ତୃତୀୟ କ'ଣ? ଯେହେତୁ ମଶାଟି ଆପଣଙ୍କୁ ଦିନବେଳା କାମୁଡ଼ୁଛି ବା ସକାଳ ସନ୍ଧ୍ୟାରେ କାମୁଡ଼ୁଛି, ଆପଣ ଯଦି ଏମିତି ପୋଷାକ ପିନ୍ଧିବେ ଯିଏକି ପୁରା ଶରୀରକୁ ଘୋଡ଼େଇ ରଖିବ, ତାହେଲେ ଆପଣଙ୍କୁ ମଶା କାମୁଡ଼ିବ ହିଁ ନାହିଁ। ଚତୁର୍ଥ।